ତେଣୁ ପରମାତ୍ମା ତାଙ୍କର ପାଠ ପଢ଼େଇବା ବେଳେ ଡାହାଣ ପାର୍ଶ୍ୱରେ ଯେଉଁ ସର୍ବଶ୍ରେଷ୍ଠ ମନୁଷ୍ୟ ଦ୍ୱୟଙ୍କୁ ତାଙ୍କ ଡାହାଣ ପାଖରେ ରଖିଥାନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ କହନ୍ତି, ଦେଖ ଏଇ ପାଠ ପଢ଼ିବା ଦ୍ୱାରା ତୁମେ ଏଇଭଳି ବନିପାରିବ, ଏଇଭଳି ବନିପାରିବ, ଏ ହେଉଛି ମନୁଷ୍ୟର ଏ ପାଠ ପଢ଼ାର ଲକ୍ଷ୍ୟ। ତେଣୁ ପରମାତ୍ମା ସ୍ୱୟଂ ପାଠ ପଢ଼ାଉଛନ୍ତି ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ଏଇ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ ରଖିଛନ୍ତି ଲକ୍ଷ୍ୟକୁ ପ୍ରଦର୍ଶନ କରିବା ପାଇଁ। ତେଣୁ ଏ ତିନି ମୂର୍ତ୍ତିର ଅର୍ଥ ହେଉଛି ପରମାତ୍ମା ଏବଂ ତାଙ୍କ ଶିକ୍ଷାର ଲକ୍ଷ୍ୟ ଯେଉଁ ମନୁଷ୍ୟ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ତାଙ୍କର ମୂର୍ତ୍ତି, ଅର୍ଥାତ୍ ସେ ଆତ୍ମା ହେଉଛି ନିର୍ବିକାରୀ ଅର୍ଥାତ୍ ଗୋରା। କିନ୍ତୁ ଜଗନ୍ନାଥ ମୂର୍ତ୍ତି କଳା କାହିଁ କରାଯାଇଛି ନା କଳିଯୁଗର ଶରୀର, ତେଣୁ ତାକୁ କଳା ଦେଖାଯାଇଛି। କିନ୍ତୁ ଲକ୍ଷ୍ମୀନାରାୟଣ ସତ୍ୟଯୁଗର ପାବନ ଶରୀର, ପବିତ୍ର ଶରୀର, ତେଣୁ ଆତ୍ମା ବି ପବିତ୍ର, ତେଣୁ ସେ ମୂର୍ତ୍ତି ଦୁଇଟିକୁ ଗୋରା କରି ଦେଖାଯାଇଛି। ତେଣୁ ଏହା ଆମକୁ ସୂଚାଇ ଦେଉଛି ଯେ ଆମେ ଏଇ କଳା ଶରୀରରେ ଥାଇ ପରମାତ୍ମାଙ୍କ ପାଠ ପଢ଼ିବା ଏବଂ ଏଇ ଲକ୍ଷ୍ମୀନାରାୟଣଙ୍କ ଭଳି, ଏଇ ବଳଭଦ୍ର ସୁଭଦ୍ରାଙ୍କ ଭଳି ଆମେ ଭବିଷ୍ୟତରେ ଗୋରା, ଆତ୍ମା ଗୋରା ହେବ ଏବଂ ଶରୀର ମଧ୍ୟ ଗୋରା ହେବ, ଅର୍ଥାତ୍ ଆତ୍ମା ଶରୀର ଦୁଇଟି ଯାକ ପାବନ ହେବ। ତାପରେ ଆମେ ଦେଖିବା ଯେ ଜଗନ୍ନାଥଙ୍କ ମନ୍ଦିର ବହୁ ବିଶାଳ, ଯାହାକୁ ଦେଖିଲେ ଆମର ମନ କୁଣ୍ଢେମୋଟ ହୋଇଯାଏ, ଯାହାକୁ ଦେଖିଲେ ମଣିଷ ରୋଗ ଶୋଷ ଜୀବନର ଭୁଲିଯାଏ। ନୀଳାଚଳ ଉପରେ ଜଗନ୍ନାଥଙ୍କର ସୁଉଚ୍ଚ ମନ୍ଦିର ବହୁ ଦୂରରୁ ଶୋଭା ପାଇଥାଏ। ସେ ପତିତ ପାବନ ବାନା, ସେ ନୀଳଚକ୍ର, ସେ ଦଧି ନଉତି, ସେଇ ଅଳାଶ୍ରୀ, ସେଇ ମନ୍ଦିରର କମନୀୟ ମୂର୍ତ୍ତି ଭକ୍ତର ମନକୁ ମୋହି ନେଇଥାଏ। ତା ଭିତରେ ପୁଣି ଜଗନ୍ନାଥ ମୂର୍ତ୍ତି। ତେଣୁ ଆମେ ଦେଖିବା ଏଇ ଯେଉଁ ଜଗନ୍ନାଥଙ୍କର ମନ୍ଦିର, ସୁଉଚ୍ଚ କମନୀୟ ମନ୍ଦିର, ଏଇ ଉଚ୍ଚ ମନ୍ଦିରର ବିଶେଷତା କ'ଣ, ତାକୁ ଯଦି ଆମେ ବୁଝିପାରିବା ନିଶ୍ଚିତ ଭାବରେ ଆମେ ଅନେକ ଆମେ ଲାଭବାନ ହୋଇପାରିବା। ଆଜି ପରମପିତା ପରମାତ୍ମା ଶିବ ଜ୍ୟୋତିବିନ୍ଦୁ ଆଜି ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଯେଉଁ ଯଜ୍ଞ ରଚନା କରିଛନ୍ତି ବିଶ୍ୱକୁ ସତ୍ୟଯୁଗରେ ପରିବର୍ତ୍ତନ କରିବା ପାଇଁ, ଏ ତମ ପ୍ରଧାନ ଦୁଃଖୀ ଅଶାନ୍ତ ଦୁନିଆକୁ ପରିବର୍ତ୍ତନ କରି ଏକ ସୁଖୀ ପାବନ ସୁଖଦାୟୀ ଶାନ୍ତିପୂର୍ଣ୍ଣ ସତ୍ୟଯୁଗ ଦୁନିଆରେ ପରିବର୍ତ୍ତନ କରିବା ପାଇଁ ଏଭଳି ଏକ ଉଚ୍ଚ ଲକ୍ଷ୍ୟ ରଖି ପରମାତ୍ମା ଆଜି ବ୍ରହ୍ମାଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟ କରୁଛନ୍ତି ତାହାକୁ ଆମେ କହୁ ଜ୍ଞାନଯଜ୍ଞ। ଏହି ଜ୍ଞାନଯଜ୍ଞ ରଚନା କରି ପରମାତ୍ମା ଆଜି ପ୍ରତ୍ୟେକ ଆତ୍ମାର ବିକାରକୁ, ପ୍ରତ୍ୟେକ ଆତ୍ମାର କାଳିମାକୁ, ପ୍ରତ୍ୟେକ ଆତ୍ମାର କୁସଂସ୍କାରକୁ ଏହି ଯଜ୍ଞରେ ଆହୁତି ଦେବା ପାଇଁ ସେ ଆହ୍ୱାନ ପ୍ରଦାନ କରୁଛନ୍ତି। ଏହି ଜ୍ଞାନଯଜ୍ଞର ଆବଶ୍ୟକତା ବର୍ତ୍ତମାନ ରହିଛି ଦୁନିଆରେ। ଏହି ଜ୍ଞାନଯଜ୍ଞରେ ଯଦି ଆମେ ବିକାରକୁ, କୁ ଅଭ୍ୟାସକୁ, କୁସଂସ୍କାରକୁ, ଭ୍ରଷ୍ଟ ବୁଦ୍ଧିକୁ ଆମେ ସ୍ୱାହା କରିଦେବା, ତାହେଲେ ଆମେ ଆତ୍ମାମାନେ ନିଶ୍ଚିତ ଭାବରେ ଚରିତ୍ରବାନ, ବଳବାନ ଦେବତାରେ ପରିଣତ ହୋଇଯିବା। ଆମେ ପରିବର୍ତ୍ତନ ହେଲେ ଏ ବିଶ୍ୱ ବି ପରିବର୍ତ୍ତନ ହୋଇପାରିବ, ଆମକୁ ନେଇ କଳିଯୁଗ, ଆମକୁ ନେଇ ସତ୍ୟଯୁଗ। ଆମେ ବଦଳିଗଲେ ଦୁନିଆ ବି ବଦଳିଯିବ। ଏହି ହେଉଛି ପରମାତ୍ମାଙ୍କ ଶିକ୍ଷାର ବିଶେଷତା ଏବଂ ଆଧାର। ତେଣୁ ଏହି ଯଜ୍ଞ ଯାହାକି ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ, ଏହି ଯଜ୍ଞର ଶିକ୍ଷା ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ, ଏହି ଯଜ୍ଞର ମହାନତା, ଏହି ଯଜ୍ଞର ବିଶେଷତା ବିଶ୍ୱରେ ଅନନ୍ୟ। ତେଣୁ ଏହି
ପରମାତ୍ମିକ ଜ୍ଞାନଯଜ୍ଞର ତୁଳନା ଆମେ ଜଗନ୍ନାଥଙ୍କ ମନ୍ଦିର ସହିତ କରିବା। ଦେଖିବା ପରମାତ୍ମାଙ୍କ ଯଜ୍ଞର ଆଧାର ହେଉଛି ପବିତ୍ରତା, ଏବଂ ପବିତ୍ରତାର ପ୍ରତୀକକୁ ପ୍ରତୀକ ଭାବରେ ଆମେ କମଳ ପୁଷ୍ପକୁ ଧରି ନେଇଥାଉ। କମଳ ପୁଷ୍ପ ପବିତ୍ରତାର ଚିହ୍ନ, ତେଣୁ ଆମେ ଯଦି ଦେଖିବା ଜଗନ୍ନାଥଙ୍କ ମନ୍ଦିର କମଳ ପୁଷ୍ପ ଉପରେ ପ୍ରତିଷ୍ଠିତ, ତାର ମୂଳରେ କମଳ ପୁଷ୍ପର ପାଖୁଡ଼ା ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ତେଣୁ ପରମାତ୍ମାଙ୍କର ସାରା କାର୍ଯ୍ୟ ଅର୍ଥାତ୍ ଯଜ୍ଞ ପବିତ୍ରତାର ଆଧାରରେ ହିଁ ହୋଇଥାଏ, ଏହି ହେଉଛି ତାର ଅର୍ଥ। ଏବଂ ଦେଖିବା ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁ ମନ୍ଦିରରେ ଉପସ୍ଥିତ, ସେଇ ମନ୍ଦିର ବହୁତ ଉଚ୍ଚ କରି ତିଆରି କରାଯାଇଛି, କିନ୍ତୁ ବାସ୍ତବିକ ଜଗନ୍ନାଥଙ୍କ ମୂର୍ତ୍ତି ଯେତିକି ମନ୍ଦିର ତାଠାରୁ ବହୁ ବଡ଼। ତାର କାରଣ ହେଉଛି ଭଗବାନଙ୍କର ଯଜ୍ଞର ଅର୍ଥାତ୍ କାର୍ଯ୍ୟର ବିଶେଷତା ଏ ବିଶ୍ୱରେ ବହୁ ଉଚ୍ଚ। ଭଗବାନଙ୍କର କଥାରେ ଲେଖା ହେଇଛି ଭଗବାନଙ୍କର ନାମ, ଭଗବାନଙ୍କର କାମ, ଭଗବାନଙ୍କର ଧାମ ଉଞ୍ଚା। ଉଞ୍ଚା ତେରା ନାମ, ଉଞ୍ଚା ତେରା ଧାମ, ଉଞ୍ଚା ତେରା କାମ, ଏକଥା ଭକ୍ତ ମୁକ୍ତ କଣ୍ଠରେ ଗାଇଥାଏ। ତେଣୁ ପରମାତ୍ମାଙ୍କର ଏଇ ଯେଉଁ ଉଞ୍ଚା କର୍ତ୍ତବ୍ୟ, ଏଇ ଯେଉଁ ଉଞ୍ଚା ଯଜ୍ଞ, ଏଇ ଯେଉଁ ଉଞ୍ଚା ଲକ୍ଷ୍ୟ, ତାର ସ୍ଥୂଳ ପ୍ରତୀକ ଭାବରେ ଆଜି ଜଗନ୍ନାଥ ମୂର୍ତ୍ତି ଠାରୁ ବହୁ ଗୁଣରେ ଉଚ୍ଚ ତାଙ୍କର ରହିବାର ସ୍ଥାନ ମନ୍ଦିର। ବହୁ ଦୂରରୁ ଏହି ମନ୍ଦିର ଦୃଶ୍ୟମାନ ହୋଇଥାଏ ତାର ବିଶାଳ ବପୁ କାରଣରୁ। ଏତେ ସୁଉଚ୍ଚ ମନ୍ଦିରର ଅର୍ଥ ହେଉଛି ପରମାତ୍ମାଙ୍କର କାର୍ଯ୍ୟର, ପରମାତ୍ମାଙ୍କ ମହିମାର, ଉଚ୍ଚତାର ଏହା ହେଉଛି ନିଦର୍ଶନ। ତେଣୁ ଏ ବହୁ ଉଚ୍ଚ ମନ୍ଦିର ତାର ଉପରେ ଆମେ ଯେଉଁ କମକମ ହେଇ ଅଳାଶ୍ରୀ ଦେଖିଥାଉ, ସେଇ ଅଳାଶ୍ରୀର ବିଶେଷତା ରହିଛି। ପ୍ରକୃତରେ ପରମାତ୍ମାଙ୍କୁ ଆମେ ଜ୍ଞାନର ସାଗର, ପ୍ରେମର ସାଗର, ସ୍ନେହର ସାଗର, ପବିତ୍ରତାର ସାଗର ବୋଲି ସମ୍ବୋଧନ କରିଥାଉ। ପ୍ରକୃତରେ ପରମାତ୍ମା ସାଗର, ତେଣୁ ସାଗର ଭିତରୁ ଯେଭଳି ପ୍ରତି ସେକେଣ୍ଡରେ ହଜାର ହଜାର ଲହରୀ ଉତ୍ପନ୍ନ ହୋଇଥାଏ, ସେଭଳି ପରମାତ୍ମା ଆଜି ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି, ଜ୍ଞାନର ସାଗର ମୁହଁରୁ ଯେଉଁ ଜ୍ଞାନ ପ୍ରତିଦିନ ବାହାରୁଛି, ତାର ପ୍ରତ୍ୟେକ ଗୋଟିଏ ଗୋଟିଏ ପଏଣ୍ଟ ଗୋଟିଏ ଗୋଟିଏ ଲହରୀ ସଦୃଶ। ତେଣୁ ଭଗବାନଙ୍କର ଜ୍ଞାନରେ ପଏଣ୍ଟ ଅସଂଖ୍ୟ, ତେଣୁ ପରମାତ୍ମାଙ୍କ ଜ୍ଞାନର ପଏଣ୍ଟର ପ୍ରାଧାନ୍ୟର ପ୍ରତୀକ ରୂପରେ ଆଜି ସୁଉଚ୍ଚ ମନ୍ଦିର ଉପରେ ଅଳାଶ୍ରୀର କୃତି। ସେଇ ଅଳାଶ୍ରୀକୁ ଦେଖିଲେ ଆମର ମନେ ପଡ଼ିଯାଏ ଭଗବାନଙ୍କର ଅର୍ଥାତ୍ ଜ୍ଞାନ ସାଗରର ଜ୍ଞାନର ଲହରୀ। ଯେତେବେଳେ ପରମାତ୍ମା ଏଭଳି ଅସଂଖ୍ୟ ଜ୍ଞାନର ଲହରୀ ଆମକୁ ପ୍ରଦାନ କରନ୍ତି, ଆମର ଛୋଟ ବୁଦ୍ଧିରେ ଆମେ ସେଥିରୁ କିଛି କିଛି ଧାରଣ କରିଥାଉ। ତେଣୁ ଆମେ ମନୁଷ୍ୟ ଆତ୍ମାଗଣ ପରମାତ୍ମାଙ୍କର ଜ୍ଞାନର ଆଗରେ ଆମେ ଛୋଟ ଛୋଟ। ଏଇ ଜ୍ଞାନର ବିଶାଳତା, ଏଇ ଜ୍ଞାନର ସାଗରର ଛୋଟ ଛୋଟ ଲହରୀ ଗୁଡ଼ିକୁ ଆମେ କିଛି ପରିମାଣରେ ବୁଦ୍ଧିରେ ଧାରଣ କରିଥାଉ। ତେଣୁ ଅଳାଶ୍ରୀ ଉପରକୁ ଦେଖିଲେ ଆମେ ଦଧି ନଉତି ଦେଖିଥାଉ, ଦୁଇଟି କଳସର ସମାହାର ଏଇ ଦଧି ନଉତି। ତଳେ ଗୋଟିଏ ବଡ଼ କଳସ, ତା ଉପରେ ଅପେକ୍ଷାକୃତ ଛୋଟ କଳସଟିଏ ରହିଛି। ଏଇ କଳସକୁ ଦେଖିଲେ ଭକ୍ତ କେତେ ଖୁସି ହୋଇନଥାଏ, କିନ୍ତୁ ତାର ଅର୍ଥ ଯଦି ଆମେ ଜାଣିପାରିବା ଆମ ଜୀବନ ପରିବର୍ତ୍ତନ ହୋଇଯିବ। ତେଣୁ ଏଇ କଳସ ହେଉଛି ବୁଦ୍ଧିର ପ୍ରତୀକ, ଆମର ବୁଦ୍ଧିକୁ କଳସ ସହିତ ତୁଳନା କରାଯାଇଥାଏ। ତେଣୁ ପରମାତ୍ମାଙ୍କର ଜ୍ଞାନ ପ୍ରତ୍ୟେକ ଆତ୍ମା ତାର ବୁଦ୍ଧିର କଳସ ଭିତରେ ଧାରଣ କରିଥାଏ। ଆମେ ପ୍ରତ୍ୟେକ ଆତ୍ମା ପ୍ରତିଦିନ ପରମାତ୍ମାଙ୍କ ଶିକ୍ଷାରୁ ଆମେ ଏହି ବୁଦ୍ଧିରୂପୀ କଳସରେ ଧାରଣ କରିଥାଉ ନିଜ ନିଜ ଶକ୍ତି ଅନୁସାରେ। ତେଣୁ ବୁଦ୍ଧିରୂପୀ କଳସରେ
ଯେଉଁ ଜ୍ଞାନକୁ ଆମେ ଧାରଣ କରିଥାଉ ସେ ଜ୍ଞାନର ମଧ୍ୟ ମହିମା ବହୁତ ବେଶୀ। ତେଣୁ ଆମେ କହିଥାଉ ଜ୍ଞାନ ରତ୍ନ, ଜ୍ଞାନରୂପକ ମଣିମାଣିକ୍ୟ, ଜ୍ଞାନରୂପକ ହୀରା। ତେଣୁ ଏଇ ଦଧିନୌତିକୁ ତିଆରି କଲାବେଳେ ଦଧିନୌତି ଭିତରେ ଅନେକ ହୀରା ରତ୍ନର ସମାବେଶ କରାଯାଇଥାଏ। ଏକଥା ଶାସ୍ତ୍ରରେ ଲେଖା ହେଇଛି, ଯେତେବେଳେ ମନ୍ଦିରରେ ଦଧିନୌତି ତିଆରି ହୁଏ ତା ଭିତରେ ହୀରା ନୀଳା ମୋତି ମାଣିକ୍ୟ ବିଭିନ୍ନ ରତ୍ନ ତା ଭିତରେ ରଖାଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଏହାର ଅର୍ଥକୁ ଆମେ ବୁଝିପାରିବା ଯେ ଭଗବାନଙ୍କର ଯେଉଁ ସୁଉଚ୍ଚ ଜ୍ଞାନ, ସେଇ ଜ୍ଞାନରତ୍ନକୁ ଯେଉଁ ଆମେ ବୁଦ୍ଧିରୂପୀ କଳସରେ ବର୍ତ୍ତମାନ ଧାରଣ କରୁଛୁ, ସେଇ କଳସକୁ ଆଜି ଜଗନ୍ନାଥ ମନ୍ଦିରର ଚୂଡ଼ାରେ ସ୍ଥାପନ କରାଯାଇଛି ତାର ଉଚ୍ଚତା ପ୍ରତିପାଦନ କରିବା ପାଇଁ। ଏବଂ ଆପଣମାନେ ଦେଖିବାକୁ ପାଇବେ ସେଇ ଯେଉଁ କଳସ ଅର୍ଥାତ୍ ଦଧି ନଉତି, ତା ଉପରେ ସୁନ୍ଦର ନୀଳଚକ୍ର ମନୋରମ ଦୃଶ୍ୟରେ ଉପସ୍ଥିତ। ତେଣୁ ସେ ଯେଉଁ ମନୋରମ ଓଡ଼ିଶା ହୃଦୟର, ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ ଚିତ୍ର ସର୍ବସର୍ବଦା ଅଙ୍କିତ ହୋଇଥାଏ, ସେଇ ନୀଳଚକ୍ର ଯାହାକୁ ଜୀବନରେ ଥରେ ମାତ୍ର ଦେଖି ଜୀବନ ତ୍ୟାଗ କରିବାର ଇଚ୍ଛା ଓଡ଼ିଶାବାସୀ ରଖିଥାନ୍ତି। ଏବଂ ସେଇ ନୀଳଚକ୍ରର ମହିମା କେତେ ଯେ ବେଶୀ, ତାହାର ଯଦି ଆମେ ପ୍ରାକ୍ଟିକାଲ ତାର ଯଥାର୍ଥ ଅର୍ଥକୁ ଆମେ ବୁଝିପାରିବା ତାହେଲେ ଆମେ ଜୀବନରେ ଆମେ ଧନ୍ୟ ହୋଇପାରିବା। ତେଣୁ ପରମପିତା ପରମାତ୍ମା ଆମକୁ ଯେଉଁ ଶିକ୍ଷା ପ୍ରଦାନ କରନ୍ତି, ସେଇ ଶିକ୍ଷା ମାଧ୍ୟମରେ ଆମକୁ କୁହନ୍ତି, ସନ୍ତାନଗଣ ତୁମକୁ ମୁଁ ମାୟାଜିତ ବନେଇବା ପାଇଁ ଯେଉଁ ଶିକ୍ଷା ଦେଉଛି ସେଇ ଶିକ୍ଷା ଗୁଡ଼ିକ ହେଉଛି ଅସ୍ତ୍ରଶସ୍ତ୍ର ଭଳି। ତେଣୁ ପ୍ରତ୍ୟେକ ଶିକ୍ଷାର ପଏଣ୍ଟ ଗୁଡ଼ିକ ଗୋଟିଏ ଗୋଟିଏ ଅସ୍ତ୍ରଶସ୍ତ୍ର ସଦୃଶ। ପରମପିତା ପରମାତ୍ମା ଆମକୁ ଦୈନନ୍ଦିନ ଜୀବନରେ ବିକାର ମୁକ୍ତ ହେବାର ଯେଉଁ ଶିକ୍ଷା ପ୍ରଦର୍ଶନ କରିଛନ୍ତି, ଆମେ ବିକାରମୁକ୍ତ ହେବାର ଯେଉଁ ପୁରୁଷାର୍ଥ, ସେଥିରେ ଆମେ ପ୍ରତିଦିନ ଏଇ ବିକାର ଗୁଡ଼ିକୁ ହଟେଇବା ପାଇଁ ତା ସହିତ ଆମେ ଯୁଦ୍ଧ କରିଥାଉ ମନରୂପକ ଯୁଦ୍ଧକ୍ଷେତ୍ରରେ। ପରମପିତା ପରମାତ୍ମା ଆମକୁ ଏଇଭଳି ଏକ ସୂକ୍ଷ୍ମ ଯୁଦ୍ଧର ଶିକ୍ଷା ଆମକୁ ଦେଇଥାନ୍ତି। ଏହି ଯୁଦ୍ଧ କୌଣସି ସ୍ଥୂଳ ଯୁଦ୍ଧ ନୁହେଁ, ଏହା ହେଉଛି ମନରୂପକ କ୍ଷେତ୍ରରେ ଆତ୍ମାର ବିକାର ରୂପୀ ଶତ୍ରୁଗୁଡ଼ିକ ସହିତ ଯୁଦ୍ଧ। ତେଣୁ ପରମାତ୍ମା ଆମକୁ ଜ୍ଞାନର ଅସ୍ତ୍ରଶସ୍ତ୍ର ଦ୍ୱାରା ପ୍ରତିଦିନ ସଜ୍ଜିତ କରନ୍ତି, ଏବଂ ପ୍ରତିଦିନ ଆମେ ମାୟାକୁ ହଟେଇବା ପାଇଁ, ମାୟାରୁ ମୁକ୍ତ ହେବା ପାଇଁ, ଏ ବିକାର ଗୁଡ଼ିକୁ ଲଢ଼ି ହଟେଇବା ପାଇଁ ଏଇ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିଥାଉ। ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଭିତରୁ ଗୋଟିଏ ପ୍ରଧାନ ଅସ୍ତ୍ର ହେଉଛି ସ୍ୱଦର୍ଶନ ଚକ୍ର। ପରମାତ୍ମା ଆମକୁ ତାଙ୍କ ଶିକ୍ଷା ମାଧ୍ୟମରେ କୁହନ୍ତି, ସନ୍ତାନଗଣ ମୁଁ ଯେଉଁ ସ୍ୱଦର୍ଶନ ଚକ୍ର ତୁମକୁ ପ୍ରଦାନ କରିଛି, ତୁମେ ତାକୁ ବୁଦ୍ଧି ଭିତରେ ସାଇତି ରଖ, କେବେ ହେଲେ ତାକୁ ତଳେ ପକେଇ ଦିଅନି। ତୁମ ବୁଦ୍ଧି ରୂପୀ କଳସ ଭିତରେ ଏଇ ସ୍ୱଦର୍ଶନ ଚକ୍ରକୁ ସାଇତିକି ରଖ। ଏଇ ସ୍ୱଦର୍ଶନ ଚକ୍ରକୁ ତୁମେ ଖାଲି ସାଇତିକି ରଖନି, ତାକୁ ଘୁରାଅ। ଏଇ ସ୍ୱଦର୍ଶନ ଚକ୍ରକୁ ତୁମେ ଯଦି ଘୁରେଇବ ତାହେଲେ ଯେଉଁ ବିକାର ରୂପୀ ମାୟା ତୁମ ସାମ୍ନାରେ ଆସିବ ତାର ବେକ କଟିଯିବ, ଅର୍ଥାତ୍ ସେ ହାରିଯିବ, ସେ ତୁମକୁ ଆଉ ହଇରାଣ କରିବ ନାହିଁ। ତେଣୁ ଆମ ଶିକ୍ଷାର ଲକ୍ଷ୍ୟ ହେଉଛି ବିକାରରୁ ମୁକ୍ତ ହେବା। ତେଣୁ ପରମାତ୍ମାଙ୍କ ଶିକ୍ଷାରେ ଯେଉଁ ଆତ୍ମାଗଣ ପୁରୁଷାର୍ଥ କରନ୍ତି ସେମାନେ ସ୍ୱଦର୍ଶନ ଚକ୍ରକୁ ବୁଦ୍ଧି ଭିତରେ ଅହରହ ଘୁରେଇଥାନ୍ତି, ଏବଂ ଏହି ସ୍ୱଦର୍ଶନ ଚକ୍ରକୁ ଘୁରେଇବା ଦ୍ୱାରା ବିକାରକୁ ସହଜରେ ଆମେ ଦୂରେଇ ଦେଇପାରିଥାଉ। ଏହି ସ୍ୱଦର୍ଶନ ଚକ୍ରର ଗୋଟିଏ ଅର୍ଥ ରହିଛି, ଯାହାକି ପରମାତ୍ମା ଆମକୁ ବୁଝେଇଥାନ୍ତି, ତାର ସହଜ ଅର୍ଥ ହେଉଛି ଏଇ ଯେଉଁ ସୃଷ୍ଟି ନାଟକ
ଯାହାକି ଏକ 5000 ବର୍ଷର ନାଟକ, ଯାହାକି ଚକ୍ରାକାରରେ ସବୁବେଳେ ରିପିଟ୍ ହେଉଥାଏ। ଗୋଟିଏ ଚକ୍ର ଅର୍ଥାତ୍ ଗୋଟିଏ କଳ୍ପ ଭିତରେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ ଥାଏ। ବର୍ତ୍ତମାନ କଳିଯୁଗର ଅନ୍ତରେ ଆମେ ପହଞ୍ଚିଛେ, ସତ୍ୟଯୁଗ ଆସିବା ପ୍ରାୟ, ଏହା ସଙ୍ଗମ ଯୁଗରେ ଉପସ୍ଥିତ। ତେଣୁ ପ୍ରତ୍ୟେକ ଆତ୍ମା ଅଜର ଆମର ଅବିନାଶୀ, ସେ ଏଇ 5000 ବର୍ଷର ନାଟକରେ ସତ୍ୟ ତ୍ରେତା ଦ୍ୱାପର ଏବଂ କଳିରେ ଟୋଟାଲ 84 ଜନ୍ମ ନେଇଥାଏ। ସହରରେ ନିର୍ମିତ
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର ଜୀବନ ମୁକ୍ତି ଭବନ। ଆଦର୍ଶ ବିଦ୍ୟାର୍ଥୀର ପରିଚୟ ନେଇ ଶୁଭ୍ର ବସ୍ତ୍ର ପରିଧାନ କରି କ୍ଲାସ୍ର ସମୟ ପୂର୍ବରୁ ପହଞ୍ଚି ଯାଆନ୍ତି ବିଦ୍ୟାର୍ଥୀଗଣ। ତୃଷାର୍ତ୍ତ ଚାତକ ପରି ପରମାତ୍ମାଙ୍କ ଜ୍ଞାନବାଣୀକୁ ଏକାଗ୍ର ଚିତ୍ତରେ ଶ୍ରବଣ କରନ୍ତି ଈଶ୍ୱରୀୟ ଛାତ୍ରଛାତ୍ରୀଗଣ ବ୍ରହ୍ମାକୁମାରୀ ଭଉଣୀଙ୍କ ମୁଖରୁ। ଅଧ୍ୟୟନ ପରେ ରାଜଯୋଗରେ ମଗ୍ନ ହୋଇଯାଆନ୍ତି। ପରମାତ୍ମାଙ୍କ ଶକ୍ତିର ପରଶରେ ସେମାନଙ୍କ ମୁଖମଣ୍ଡଳରେ ଉଦ୍ଭାସିତ ହୁଏ ଦିବ୍ୟ ଆଭା। ଜ୍ଞାନ ଯୋଗରେ ଆତ୍ମାକୁ ସଜାଇ ସାରା ଦିନର କର୍ମକୁ ଶାନ୍ତ ଓ ସୁବ୍ୟବସ୍ଥିତ ରୂପେ ସମ୍ପାଦନ କରିବାର ଉମଙ୍ଗ ଉତ୍ସାହ ନେଇ ଫେରନ୍ତି ରାଜଯୋଗୀ ଭାଇ ଭଉଣୀମାନେ। କେବଳ ସହର ନୁହେଁ, ପାର୍ଶ୍ୱବର୍ତ୍ତୀ 30 ଗୀତା ପାଠଶାଳା ମାଧ୍ୟମରେ ଶହ ଶହ ଭାଇ ଭଉଣୀ ଆଜି ରାଜଯୋଗ ଦ୍ୱାରା ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି ଏହି ଜୀବନ ମୁକ୍ତି ଭବନର ସେବା ଦ୍ୱାରା। ମୋ ନାଁ ପ୍ରଭା ପଟେଲ। ମୁଁ କଟକରୁ 85 ସୋସିଆଲ ୱାର୍କ କରିକିରି ଆସିଛି। କଟକର ଓଡ଼ିଶାର ପ୍ରାୟ ବହୁତ ଅର୍ଗାନାଇଜେସନ ସାଙ୍ଗରେ, କଟକର ତ ପ୍ରାୟ ସବୁ ଅର୍ଗାନାଇଜେସନ ସାଙ୍ଗରେ ସମ୍ପୃକ୍ତ ଅଛି। ମୁଁ ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ଥିଲି 4। ଏହାର ଅନୁଭୂତି ତ ମୁଁ ଅଛି 18 ଭିତରେ କହିବାର ନାହିଁ। ଏଠି ଡିସିପ୍ଲିନ୍ଟା ମୋତେ ବହୁତ ପସନ୍ଦ ଲାଗେ। ମୁଁ ଏତେ ଅର୍ଗାନାଇଜେସନ ଭିତରେ ଅଛି, ପ୍ରାୟ ଅନୁଷ୍ଠାନମାନଙ୍କୁ ଯାଏ, ଧାର୍ମିକ ଅନୁଷ୍ଠାନମାନଙ୍କୁ ବି। ଏଠିକା ଡିସିପ୍ଲିନ୍, ଏଠି ଶାନ୍ତି ଶୃଙ୍ଖଳା, ଭାଇଚାରା, ସ୍ନେହ, ଶ୍ରଦ୍ଧା ଆଉ କେଉଁଠି ମୁଁ ଦେଖିନି। ପରମାତ୍ମା କ'ଣ ସେଇଟା ମୁଁ ଅନୁଭବ କରିଛି ଏଠି ଆସିକରି। ଭଗବାନ କ'ଣ, ଭଗବାନ କାହାକୁ କୁହାଯାଏ? ଭଗବାନ ତ ସାକ୍ଷାତ ଆସିଯାଆନ୍ତିନି ଆମ ସାମ୍ନାକୁ। ଭଗବାନ ଆସନ୍ତି ମନର ଚିନ୍ତାଧାରା ଏକାଗ୍ରତା ଭିତରେ, ଭଗବାନଙ୍କୁ ଆମେ ପାଉ। ଭଗବାନ କ'ଣ ତ ଆମେ ଦେଖିନୁ, ପ୍ରକୃତରେ ତାଙ୍କର ହାତ ଅଛି କି ଗୋଡ଼ ଅଛି କି କ'ଣ ଅଛି, କିନ୍ତୁ ଆମେ ଯେତେବେଳେ ମୁହୂର୍ତ୍ତେ ବସୁ ଆମେ ଅନୁଭବ କରୁ ପରମାତ୍ମା କ'ଣ, ଭଗବାନ କ'ଣ, ସେଇଟା ଅନୁଭୂତିରେ କୁହାଯାଏ। ସେଇଟା ସମସ୍ତଙ୍କୁ କୁହାଯାଇପାରେ ନା କି ଇଏ କରିପାରେ ନା, ଅନୁଭୂତିରେ ଆମେ ପାଇଛି। ମୁଁ ବହୁତ କିଛି ପାଇଛି ଏଇଠୁ ଆସିକରି। ମେଡିଟେସନ୍ କରେ ମୁଁ ଅଭିନୟ ଘରେ ବି, ମୁଁ ଯଦି କ୍ଲାସ୍କୁ ନ ଯାଏ ମୁଁ 4 ଉଠେ ସବୁଦିନେ, ପିଲାବେଳୁ 4 ବେଳେ ଉଠି ଗାଧୋଇକି ସାଙ୍ଗେ ସାଙ୍ଗେ 5 ଭିତରେ ସବୁ କାମ ସାରିକରି ମେଡିଟେସନ୍ କରେ ଘଣ୍ଟାଏ, ଯୋଗ କରେ ଘଣ୍ଟାଏ।